ଜୀବନରେ କିଛି କରିକି ଦେଖାଇବାର ଇଚ୍ଛା ସହ ନିଜ ପ୍ରତିଭାନୁଯାୟୀ ଯିଏ କାମ କରେ, ସେ ସବୁ ବାଧାବିଘ୍ନକୁ ପାର କରି ଜଣେ ସଫଳତାର ସିଢ଼ି ଚଢ଼ି ପାରିଥାଏ। ଆଜି ଜାଣିବା ଓଡ଼ିଶାର ଜଣାଶୁଣା କମେଡ଼ିଆନ୍ ଓ 1 ମିଲିୟନ୍ ସବସ୍କ୍ରାଇବର ପୂରଣ କରିସାରିଥିବା ଜୋଜୋ ଜେ ଫାଇଭ୍ ୟୁଟ୍ୟୁବ୍ ଚ୍ୟାନେଲର ସଫଳତା ବିଷୟରେ। ଯୋଗେଶ ଜୋଜୋ ରିଏଲ୍ ନାଁ ହେଉଛି ଯୋଗେଶ ସୁଗର। ସେ 1993 ମସିହା ଜାନୁଆରୀ 10ରେ ସମ୍ବଲପୁରର ଛୋଟ ଗାଁ ରସିଆପାଲିରେ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ଧନୁ ଉଗର ଓ ମା ଜୟନ୍ତୀ ଉଗର। ଯୋଗେଶ ଜୋଜୋ ଗ୍ରାଜୁଏସନ୍ ପାଠ ପଢ଼ିଥିଲେ, କିନ୍ତୁ ପଇସାର ଅଭାବ ଯୋଗୁଁ ତାଙ୍କୁ ପେଟ୍ରୋଲ ପମ୍ପରେ କାମ କରିବାକୁ ପଡ଼ିଥିଲା। ପରେ ସେ ନିଜ ଟ୍ୟାଲେଣ୍ଟକୁ ଜାଣି ପଶ୍ଚିମ ଓଡ଼ିଶାର ଜଣାଶୁଣା କମେଡି ଡାଇରେକ୍ଟର ପାଣିନି ପାଜ୍ଞଙ୍କ ପାଖରେ ନିଜ ପ୍ରତିଭା ଦେଖାଇଥିଲେ। ସେ ପାଣିନି ପାଜ୍ଞଠୁ କମେଡି ଶିଖିଥିଲେ। ତାପରେ ତାଙ୍କ ଭିଡ଼ିଓ ଗୁଡ଼ିକ ପାଣିନି ପାଜ୍ଞ ପ୍ରଡକ୍ସନରେ ବାହାରିଥିଲା। ଏହା ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା। ତାପରେ ସେ 2017ରେ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଜୋଜୋ ଜେ ଫାଇଭ୍ ପ୍ରଡକ୍ସନ୍ ଖୋଲିଥିଲେ। ଏହି ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ କମେଡି ଭିଡ଼ିଓ 19 ଫେବୃଆରୀ 2017ରେ ଭ୍ୟାଲେଣ୍ଟାଇନ୍ ଡେ ଆସିଥିଲା, ଯାହାକୁ ଯୋଗେଶ ଜୋଜୋ ନିଜେ ନିର୍ଦ୍ଦେଶନା ଦେବା ସହ ଅଭିନୟ ବି କରିଥିଲେ। ତା ପରଠୁ ଆହୁରି ଅନେକ ଭିଡ଼ିଓ ଗୁଡ଼ିକ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଥିଲେ, ଯାହାକୁ ନିଜେ ନିର୍ଦ୍ଦେଶନା ଦେବା ସହ ନିଜେ ଅଭିନୟ ବି କରିଥିଲେ। ତାପରେ ତାଙ୍କୁ ଓଡ଼ିଆ ସିନେମାରେ ବି କମେଡ଼ି କରିବାକୁ ଅଫର୍ ଆସିଲା। ସେ ଓଡ଼ିଆ ସିନେମାରେ ବି ନିଜ କମେଡ଼ି ଦେଖାଇ ସାରା ଓଡ଼ିଶାରେ ଫେମସ୍ ହେଇଗଲେ। ସେ ଅନେକ କମେଡ଼ି ଭିଡ଼ିଓ କରିବା ସହ ସମ୍ବଲପୁରୀ ଗୀତରେ ବି ଅଭିନୟ କଲେ। ଯୋଗେଶ ଜୋଜୋ ଯେକୌଣସି ଭିଡ଼ିଓରେ ରହିଲେ ମାନେ ଭିଡ଼ିଓ ହିଟ୍ ହେବା ନିଶ୍ଚିତ। ସେ ନିଜ ଜୋଜୋ ଜେ ଫାଇଭ୍ ପ୍ରଡକ୍ସନରେ ବି ନୂଆ ପ୍ରତିଭାମାନଙ୍କୁ ସୁଯୋଗ ଦେଉଛନ୍ତି। ତାପରେ 14 ଅଗଷ୍ଟ 2020ରେ ଜୋଜୋ ଜେ ଫାଇଭ୍ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପୂରଣ କଲା 1 ମିଲିୟନ୍ ସବସ୍କ୍ରାଇବର ଆଉ ହେଇଗଲା ଆର୍ କେ ମିଡ଼ିଆ ପରେ ସେକେଣ୍ଡ ପଶ୍ଚିମ ଓଡ଼ିଶାର 1 ମିଲିୟନ୍ ସବସ୍କ୍ରାଇବର ପୂରଣ କରିଥିବା ୟୁଟ୍ୟୁବ୍ ଚ୍ୟାନେଲ୍। ସେଇଦିନ ବି ଆଉ ବେଶୀ ଦିନ ଲାଗିବ ନାହିଁ, ଯେଉଁଦିନ ଜୋଜୋ ଜେ ଫାଇଭ୍ ପ୍ରଡକ୍ସନ୍ ହେବ ପଶ୍ଚିମ ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଦେଖିବାକୁ ଗଲେ ଯୋଗେଶ ଜୋଜୋଙ୍କ ଏତେ ସବୁ ସଫଳତା ପଛରେ ଅଛି ତାଙ୍କ ନୂଆ କିଛି କରିବାର ଇଚ୍ଛା ଓ ଲୋକଙ୍କ ପ୍ରଚୁର ଭଲ ପାଇବା। ତେବେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ 1 ମିଲିୟନ୍ ସବସ୍କ୍ରାଇବର ପୂରଣ କରିବା ଅବସରରେ ଯୋଗେଶ ଜୋଜୋଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଗକୁ ସେ ଏମିତି ନିଜ ମାଟି, ନିଜ ଭାଷା ପାଇଁ କାମ କରି ଚାଲିଥାନ୍ତୁ।